ଏମିତି କହିଦେବାଟା ନରସିଂହ ମିଶ୍ରଙ୍କ ପକ୍ଷ ଉଚିତ ହେଇନି। ଓଡ଼ିଶାଟା ତାଙ୍କର, ସେ ଗୋଟେ ପଶ୍ଚିମାଞ୍ଚଳ ବୋଲି କାହିଁ ଭାବୁଛନ୍ତି? ନରସିଂହ ମିଶ୍ର ଜଣେ ବିଶିଷ୍ଟ ଆଇନଜୀବୀ, ବେଷ୍ଟ ପାର୍ଲିଆମେଣ୍ଟରିଆନ, ଅପୋଜିସନ ରୋଲ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ରୋଲ, ଜ୍ଞାନର ଭଣ୍ଡାର। ସେ ଗୋଟେ ଏତେ ତଳୁ କାହିଁ ଯାଉଛନ୍ତି, ଗୋଟେ ଫିଲିଂ କରୁଛନ୍ତି। ତାଙ୍କୁ ଯଦି ରିଲିଜ ଚାହୁଁଛନ୍ତି, ତାଙ୍କୁ ରିଲିଜ କରାଯାଉ। ଆଉ ପଶ୍ଚିମାଞ୍ଚଳଟାକୁ ଫୁରେଇବାଟା ମୋ ପକ୍ଷରେ ମାନେ ଠିକ୍ ହେଇନି କହିବାଟା। ମୁଁ ଦେଖା ହେଲେ ମୁଁ ତାଙ୍କୁ କହିବି, ତମେ ଆମ ଗୁରୁତୁଲ୍ୟ ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ପାର୍ଲିଆମେଣ୍ଟରିଆନ ନରସିଂହ ମିଶ୍ରଙ୍କୁ ଆପଣ ଏମିତି ଷ୍ଟେଟମେଣ୍ଟ ଦେବାଟା।